ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ ଏବଂ ଭଲ ଖବରରୁ। ନିଶା ବିରୋଧରେ ତାତିଲେ ମହିଳା, ତାହା ପୁଣି ନିଆରା ଉପାୟରେ। ନିଶାଗ୍ରସ୍ତଙ୍କୁ ସାବାଡ଼ କରିବାକୁ ଝାଡୁ ବ୍ୟବହାର କରିବା ପାଇଁ ମଧ୍ୟ ପଛାଇ ନାହାନ୍ତି ମହିଳାମାନେ। ସଞ୍ଜ ନଇବା ମାତ୍ରେ ଗାଁର ମହିଳାମାନେ ଏକାଠି ହୋଇ ହାତରେ ଝାଡୁ ଏବଂ ଠେଙ୍ଗା ଧରି ଗାଁ ପରିକ୍ରମା କରୁଛନ୍ତି ଆଉ ନିଶାଗ୍ରସ୍ତଙ୍କୁ ସାବାଡ଼ ବି କରୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ଥାନା ନିମପୁର ଶାସନରେ। ରିପୋର୍ଟ ଦେଖନ୍ତୁ। ନିଶା ବିରୋଧରେ ମହିଳାଙ୍କ ସଂଗ୍ରାମ। ଚୋରା ମଦ ଏବଂ ଗଞ୍ଜେଇ କାରବାର ବନ୍ଦ ପାଇଁ ବାରମ୍ବାର ପ୍ରଶାସନକୁ ଗୁହାରି କରି ବିଫଳ ହେଲେ ପରେ ଏହି ଉପାୟ ଅବଲମ୍ବନ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ନିମପୁର ଶାସନରେ ବଢ଼ିବାରେ ଲାଗିଛି ନିଶାଗ୍ରସ୍ତଙ୍କ ଉତ୍ପାତ। ଶେଷରେ ଗାଁକୁ ନିଶାମୁକ୍ତ କରିବା ପାଇଁ ଶପଥ ନେଲେ ଗାଁର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ସଞ୍ଜ ନଇବା ମାତ୍ରେ ମହିଳାମାନେ ଏକାଠି ହୋଇ ହାତରେ ଝାଡୁ ଓ ଠେଙ୍ଗା ଧରି ଗାଁ ପରିକ୍ରମା କରୁ ନେଶାଗ୍ରସ୍ତଙ୍କୁ ଦେଖିବା କ୍ଷଣି ତାଙ୍କ ଘର ସମ୍ମୁଖରୁ ନେଇ ଝାଡୁରେ ପିଟିବା ଆରମ୍ଭ କରିଦେଉଛନ୍ତି। ଏ ମଦ ପାଣି ପିଇକିରି ସବୁ ରାସ୍ତାଘାଟରେ ମାନେ ସୋଦାସୋଦି କରୁଛନ୍ତି, ଗାଁ ଗହଳିରେ ବି ସୋଦାସୋଦି କରୁଛନ୍ତି। ଆମେ ନ ସହି ପାରିକିରି ଆମେ ଗ୍ରୁପ ବାନ୍ଧିକିରି ଆମେ କହିଲୁ ଆମେ ଏଟାକୁ ଜଗିମୁ, ଆମେ ଶାସନ କରିମୁ। ଆଉ ସେଇଥିପାଇଁ ଆମେ ସବୁ ବୁଲାବୁଲି କରିକିରି ରାତି ଅଧ ପର୍ଯ୍ୟନ୍ତ ବୁଲାବୁଲି କରିକି ଆମେ ବାଡାବାଡି କରୁଛୁ। ଆଉ କାହାକୁ ବାଡଉଛନ୍ତି? ଆଉ କୋଉ ଗ୍ରୁପ? ଯିଏ ମଦ ପିଇକିରି ସଦାସୋଦି ତାକୁ ବାଡଉଛୁ। ହଁ, ଯିଏ ବେନାଇନ କଥାବାର୍ତ୍ତା କଲା ତାକୁ ବାଡଉଛୁ। ଆମେ ଦିନ ମାନ ବୁଲୁଛୁ, ରାତି 7ଟାରୁ 9ଟା 10ଟା ବେଳ ଯାକ ବୁଲୁଛୁ। ଆମେ ଗାଁ ଭିତରେ ଧୋଇଆ ଭେଡା ଯୁଆଡେ ବି ବେପାର କରୁଛୁ ନା ଆମେ ଶୁଣା ପାଇ ଯାଉଛୁ। ମଦ ବେପାର କରୁଛୁ ହେଲା, ଗାଁରେ ଆଉ କରୁନାହାନ୍ତି ନେଇକି ବିଲ ବାରେ ବି ବେପାର କରୁଛନ୍ତି, ସିଆଡକୁ ବି ଆମେ ଯାଉଛୁ। ପଛରେ ବି ଏଇ କଥା କହୁଛନ୍ତି, ଆମେ ଭୁସି ମୁଁ ବୋତଲ ତାକୁ ପେଟରେ, ଏ କଥା ଶୁଣିକି ଆମେ ବି ଯାଉଛୁ। ଆମ ଜୀବନ ପ୍ରତି ଭରସା ନାହିଁ। ମହିଳାମାନଙ୍କ ସଚେତନତା ଫଳରେ ଗାଁରେ ନିଶାଗ୍ରସ୍ତଙ୍କ ଉପଦ୍ରବ କମିବାରେ ଲାଗିଛି। ଅପରପଟେ ଗାଁର ଶିକ୍ଷିତ ଯୁବକମାନେ ମଧ୍ୟ ସାହାଯ୍ୟ ସହଯୋଗ କରିବା ସହିତ ମହିଳାମାନଙ୍କ ପାଇଁ ଗାଁ ସୁରକ୍ଷିତ ହେବା ସହିତ ଏହା ଏକ ପ୍ରଶଂସନୀୟ କାର୍ଯ୍ୟ ବୋଲି କହିଛନ୍ତି। ପ୍ରଶାସନ ଫେଲ୍ ମାରିବା ପରେ ମହିଳାମାନଙ୍କ ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। ବାପ ପିଉ ପୁଅ ପିଇଲେ ଏ ଗାଁଟା ପୁରା ଉତ୍ତରତ ହେଇଗଲେ। ଆମେ ତାକୁ ଟିକେ ସମାଧାନ କରି ଗାଁଟା କେମିତି ସୁଲଭରେ ରଖିବା ନାଗି, ଗାଁଙ୍କ ନାଗି ଆମେ ଲଢୁଛୁ। କେମିତି ଭଲରେ ରୁହନ୍ତୁ, ଭଲରେ ଖାଇ ଭଲରେ ରୁହନ୍ତୁ। ଆମ ଦ୍ୱାରା ଇଏ କିଛି ଦିନ, ଏ 2-3 ମାସ ହେଲା ଚୁପଚାପ ନିରବରେ ରହିଯାଇଛନ୍ତି। ଆମେ ଗୋଡାଗୋଡି କରୁଛୁ, ମଦ ଯିଏ ପିଉଛି ବିକ୍ରି ଯିଏ ଆଉଛି ଆମେ ତାକୁ ଗୋଡାଗୋଡି କରୁଛୁ। ଇଏ ଗାଁକୁ ମଦ ଛାଡି ଦଉନୁ। ନାଇଁ ନାଇଁ, ଯୋଉ ମଦ ପିଇକିନା ରାସ୍ତାଘାଟରେ ଛକ ମାନଙ୍କରେ ସୋଦାସୋଦି ଗାଳି ଗୁଲଜ କରୁଥିଲେ, ମୋର ମା ଆଉ ଭଉଣୀ ମାନେ ଯୋଉ ମିଶିକିନା ଏଇ ଯୋଉ ପଦକ୍ଷେପ ନେଇଛନ୍ତି ଏ ଭଲ ପଦକ୍ଷେପ। ଯେହେତୁ ମଦ ପିଇବା ଯୋଉ ପିଉଥିଲେ କିଏ କହୁଥିଲେ ସେ ଟିକେ ଏବେ କମିଛି, କମିବାରୁ ଗାଁ ବି ଶୃଙ୍ଖଳା ଅଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଦିନକୁ ଦିନ ମଦ ବିରୋଧୀ ଆନ୍ଦୋଳନ ବ୍ୟାପକ ହେଉଥିବା ବେଳେ ମହିଳାମାନଙ୍କର ଏଭଳି କଡ଼ା ପଦକ୍ଷେପ କେତେ ସୁଫଳ ହେଉଛି ତାହା ଦେଖିବାର କଥା। ପଟ୍ଟାମୁଣ୍ଡାଇରୁ ତ୍ରିଲୋଚନ ଦାସ, ଜି ମିଡିଆ।